Hello friends, welcome to my channel D Education। ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର କେତେକ ପ୍ରମୁଖ ଜଳପ୍ରପାତ ଏବଂ ସେଗୁଡ଼ିକ କେଉଁ ଜିଲ୍ଲାରେ ଅବସ୍ଥିତ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ବରେହି ପାଣି ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଡୁଡୁମା ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ହେଉଛି କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ହାଣ୍ଡିଭଙ୍ଗା ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ହେଉଛି କେନ୍ଦୁଝର। ପରବର୍ତ୍ତୀ ପ୍ରଶ୍ନ, ସାନଘାଗରା ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ହେଉଛି କେନ୍ଦୁଝର। ପରବର୍ତ୍ତୀ ପ୍ରଶ୍ନ, କପିଳାସ ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଢେଙ୍କାନାଳ। ପରବର୍ତ୍ତୀ ପ୍ରଶ୍ନ, ରାବଣଧାର ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ହେଉଛି କଳାହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ହାତୀପଥର ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ରାୟଗଡ଼ା। ପରବର୍ତ୍ତୀ ପ୍ରଶ୍ନ, ଦେବକୁଣ୍ଡ ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ହରିଶଙ୍କର ଜଳପ୍ରପାତ ଅବସ୍ଥିତ? ଏହାର ଉତ୍ତର ହେଉଛି ବଲାଙ୍ଗୀର। ଆଜିର ଶେଷ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଖଣ୍ଡାଧାର ଜଳପ୍ରପାତ ଅବସ୍ଥିତ? ଏହାର ଉତ୍ତର ହେଉଛି ସୁନ୍ଦରଗଡ଼।